ସଂସଦ ହେଉ କି ବିଧାନସଭା, ସହର ହେଉ କି ଗାଁ, ଆଜିକାଲି କଳି ଝଗଡ଼ା ସବୁ ସ୍ଥାନରେ ସାଧାରଣ କଥା ହେଲାଣି। ଆଉ କିଛି ଘଟଣା ଅଘଟଣ ଘଟିଲେ ପୁଲିସ ପହଞ୍ଚିବା, କାର୍ଯ୍ୟାନୁଷ୍ଠାନ ନେବା ତ ଆହୁରି ସାଧାରଣ କଥା ପାଲଟିଲାଣି। ଏମିତି ସମୟରେ ଆମେ ଯଦି ଆପଣଙ୍କୁ କହିବୁ ଏମିତି ବି ଗାଁ ଅଛି ଯେଉଁଠିକୁ କେବେ ବି ପୋଲିସ ଯାଇନାହିଁ, ଆପଣ କ'ଣ ବିଶ୍ୱାସ କରିବେ? ହଁ, ବିଶ୍ୱାସ ନହେଲେ ବି ସତ କଥା ହେଲା, ଯେଉଁ ଗାଁ କଥା ଆମେ କହୁଛୁ ସେ ଗାଁକୁ ଏଥିପାଇଁ କେବେ ବି ପୋଲିସ ଯାଇନାହିଁ, କାରଣ ସେଠି କେବେ ବି କୌଣସି କଳି ଝଗଡ଼ା ହୋଇନାହିଁ। ଦେଖିବା ରିପୋର୍ଟ। ଗାଁରେ କେବେ ଝଗଡ଼ା ହୁଏ ନାହିଁ, ଭାଇଚାରା ପାଇଁ ବେଶ ପ୍ରସିଦ୍ଧ ଏହି ଗାଁ। ଗାଁକୁ କେବେ ପୋଲିସ ଆସିବା ଦେଖି ନାହାନ୍ତି ଲୋକେ। ଉତ୍ତରପ୍ରଦେଶ ରାମପୁର ଜିଲ୍ଲା ସ୍ଥିତ ଅଲିପୁରା ଗାଁ, ଦେଖିବାକୁ ଗଲେ ଅନ୍ୟ ସାଧାରଣ ଗାଁ ପରି ଲାଗେ ଏହି ଗାଁ। ହେଲେ ସମସ୍ତଙ୍କୁ କିଛି ଶିକ୍ଷା ଦେବାର ପରମ୍ପରା ସୃଷ୍ଟି କରିଛି ଏହି ଗାଁଟି। ଅଲିପୁରା ଗାଁରେ ସ୍ୱାଧୀନତା ପରେ କେବେ ବି ଝଗଡ଼ା ହୋଇନାହିଁ। ଅଲିପୁରା ଗାଁରେ ସବୁ ଜାତି ଧର୍ମର ଲୋକେ ମିଳିମିଶି ରହି ଆସୁଛନ୍ତି, ପରସ୍ପରର ଖୁସିରେ ସାମିଲ ହୁଅନ୍ତି ଗାଁ ଲୋକେ। ରାମପୁର ଅଲିପୁରା ଗାଁକୁ କେବେ ଆସିନି ପୋଲିସ। झगड़ा हुआ कभी? ना। कब से नहीं हुआ झगड़ा? बहुत हमारे होश में नहीं आया झगड़ा। आपके होश में कोई झगड़ा नहीं हुआ? ना। क्यों नहीं हुआ, क्या कारण है झगड़े? हमारे सब नौबत से रहते हैं, सभी प्रेम से रहते हैं। हमारे गांव में कोई पुलिस या कोई कुछ कभी कोई नहीं आता। गाँव रे किछि समस्या उपजिले लोके परस्पर एकाठी बसी एहार समाधान करिथांती। हमारे यहाँ का जो युवा है वो अपने अभिभावक का कहना बहुत मानता है, अगर कोई विवाद हो भी जाता है तो उस अभिभावक से ऊपर कभी नहीं निकलते वो, जिसकी वजह से हमारे यहाँ पे लड़ाई झगड़े तो होते नहीं है। तो आपको इसी बात का कोई वो नहीं है, अगर कोई बात हो जाती है तो आप उसमें चार आदमी बैठे आपने समझा लिया किसी हर किसी को। गाँव रो लोक संख्या है 500, एते संख्या रे लोके रहुथिले भी केबे भी विवाद न उपजिबा एवं यहा को नै पुलिस न आसीबा आश्चर्य रो कथा अटे। कि उसमें किसी भी तरह का कोई अपराध रजिस्टर नंबर 8 में दर्ज नहीं है। पता करने पर पता किया कि वहाँ पर भाईचारे की अनूठी मिसाल ग्रामवासियों ने पेश कर दी, आज तक कोई भी मुकदमा दर्ज नहीं हुआ। गाँव अधिकांश लोके सरकारी चाकरिया आउ किसी घरोई कंपनी रे चाकरी मध्ये करिछंती। बड़ कथा हेउची गाँव झियो माने पढ़ीबारे बेस रुचि रखिबा सह निज गाँव ना रखिबा को बेस आग्रही। यहाँ पर लड़की ज्यादातर पढ़ी लिखी हैं और जॉब पर भी हैं, और उन लड़कियों से प्रेरणा मिलती है कि हम भी कुछ आगे बढ़ें, और इस कोशिश में लगे हुए हैं कि कोई ना कोई चलता रहे आगे और बनते रहे कुछ ना कुछ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ପରିସ୍ଥିତିରେ ଏମିତି ବି ଏକ ଗାଁ ରହିଛି, ହେଲେ ଏହା ହିଁ ସତ, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଆଉ ଯିଏ ବି ଶୁଣୁଛି, ଗାଁ ଲୋକଙ୍କ ପ୍ରଶଂସା ନ କରି ରହିପାରୁନାହିଁ। ଇସ୍ ଗାଁ କେ ଲୋକ କା ପଢା ଲିଖା ହୋନା, ଗାଁ କେ ଲୋକ କା ରୋଜଗାର ମେ ହୋନା, ଔର ଜାତି ଧର୍ମ କା ଭେଦଭାବ ନା ହୋନା, ଇସ୍ ଗାଁ କେ ଲିଏ ଏକ ବରଦାନ ସାବିତ ହୋ ରହା ହୈ। ଔର ଏହି କାରଣ ହୈ କି ଏ ଗାଁ ରାମପୁର କା ଏକ अनोखा गांव है और जो देश में एक भाईचारे की मिसाल कायम कर रहा है। विशाल सक्सेना, न्यूज 18, रामपुर। 1999 महावात्यारे करि दैथिला सर्वस्वान्त, अनेक जीवन तो नेला। जगतसिंहपुर कुजंग लुणुकुआ गाँव पचास रु अधिक कुंभार परिवार सेमानंकर रोजगार भी हरायले, किंतु स्वेच्छासेवी संगठन रो सहयोग और सरकारी सहायता बल रे एबे सेमाने पुणी अंटा सळख करी छिड़ा होइछंती। तालीम पाइबा परे गाँव में गढ़ी उठी टेराकोटा शिल्प, केवल लोकों रोजगार मिली ता नुहे, टेराकोटा पाई गाँ पाई स्वतंत्र परिचय। दिने उजुड़ी जाइथिबा कौलिक वृत्ति एबे फेरी आसी नुआ रूप रे। टेराकोटा काम माध्यम रे बंची रही कुम्हारंक काम आउ साधारण लोकंकु मिली पारुछि एही सुंदर सुंदर सामग्री, खेलना घर सजा जिनिष, दीप आदि सुंदर सुंदर कारुकार्य जगतसिंहपुर कुजंग ब्लक लुणुकुआ गाँव को देछि स्वतंत्र परिचय। गाँव पुरुषंक ठारु नै महिला समस्ते लागिछन्ति एही टेराकोटा कामरे। एहा द्वारा गाँव लोके आर्थिक भावे तो संपन्न होइछन्ति, एथि सह जिला ओ जिला बाहरे पाउछन्ति सम्मान। एसबु संभव होइछि जिला शिल्प केन्द्रर सहयोग ओ मिशन शक्ति अभियान फळरे। ଆମେ 1999 ବାତ୍ୟା ପରେ ଆମେ ଟେରାକୋଟା କାମ କରି ପ୍ରତିପୋଷଣ ହେଉ, ଆମେ ନବମାନ ସାରଙ୍କ ଜରିଆରେ ବହୁତ ଲାଭ ଏ ଟେରାକୋଟା ଧରୁ ଉନ୍ନତି କରିଛୁ,
ଆଉ ଏବେ ମଧ୍ୟ ସେ କାମ ଆମେ ଜାରି ରଖିଛୁ। ଆଉ ଇଏ ବହୁତ ଦେଶ ବିଦେଶ ମଧ୍ୟ ସପ୍ଲାଏ ଆମେ କରିପାରୁଛୁ। ଆମେ 35 ଜଣ ଗୋଟାଏ ଗ୍ରୁପ୍ କରୁଛୁ, ଦିନକୁ 7 ଜଣ ଲେଖା ପାଳି କରି ଆସି ଏଠି କାମ କରୁଛୁ। 5 ବର୍ଷ ହେଲା କାମ କଲୁଣି। ତାପରେ ଏଇ ଦୀପ, ଛୋଟ କଣ୍ଢେଇ, ବଡ଼ କଣ୍ଢେଇ, କଳସ, ଝୁଣାମରା, ରାବିଡ଼ ଠେକି ଏମିତି ସବୁ ତିଆରି କରୁ। ପଣାଘଡ଼ି ଆଉ ସବୁ ତିଆରି କରୁ। ମାସିକା ଆମର 4,000-3,000 ମାସିକା ଜଣିକିଆ ନେଖା ରୋଜଗାର ହୁଏ। ଆଉ ପୂର୍ବରୁ ଏହି ଗାଁର କୁମ୍ଭକାର ପରିବାର ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିଲେ, କିନ୍ତୁ 1999 ମସିହାର ମହାବାତ୍ୟା ଗାଁକୁ କରିଦେଲା ତଳିତଳାନ୍ତ। ତେବେ ହତାଶ ହୋଇପଡ଼ିଥିବା ଗାଁ ଲୋକଙ୍କ ଆଡ଼କୁ ସହଯୋଗର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ। ଲୋକଙ୍କୁ ଟେରାକୋଟା ସାମଗ୍ରୀ ନିର୍ମାଣର ତାଲିମ ମିଳିଲା। ମାଟିହାଣ୍ଡି ମାଠିଆ ବଦଳରେ ତିଆରି କଲେ ଏହିସବୁ ସାମଗ୍ରୀ। ପୁରୁଷଙ୍କ ସହ ହାତରେ ହାତ ମିଶାଇଲେ ଲୁଣୁକୁଆ ଗାଁର ମହିଳା। ମିଶନ ଶକ୍ତି ଅଭିଯାନରେ ଗଠନ କଲେ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଥିରେ ଏବେ 35 ଜଣ ସଦସ୍ୟ ଅଛନ୍ତି। ସମସ୍ତଙ୍କୁ ମିଳୁଛି ନିୟମିତ ରୋଜଗାର। ପିଲା ଅସୁବିଧାରେ ଚଳୁଥିଲେ, ଏଇ କାମ କରିବାରେ ପିଲା କିଛି ସୁବିଧାରେ ଚଳୁଛନ୍ତି। ଆଉ ଏବେ ବି ଯେଉଁ ଜିନିଷ ଆମେ କରୁଛୁ, ମାର୍କେଟିଂ ଯାଉଛି, ଭଲ ସେଲିଂ ହେଉଛି। ତଥାପି ସେଲିଂ ହେଲା ପରେ ବି ଆମର ବେଶୀ ମାନେ ଉନ୍ନତି ହେବାରେ ଆମେ କିଛି ଭଲରେ ପିଲା ଚଳୁଛନ୍ତି। ଆଉ ଏଇ ଯେଉଁ ଦୀପ ଆଉ କଣ୍ଢେଇ ଛୋଟ ଛୋଟ ଜିନିଷ ସବୁ ଆମେ କରିକିରି ସ୍ତ୍ରୀ ଲୋକମାନେ କରୁଛୁ। ଆଉ ବିନା ସ୍ଥାୟୀପିନରେ ବି ଆମେ ଟ୍ରେନିଂ ନେଇଥିଲୁ, ସେ ଯେଉଁ ସ୍ଥାୟୀରେ ସ୍ଥାୟୀପିନ ଟ୍ରେନିଂ ନେଇକି ବର୍ତ୍ତମାନ ଇଏ କାମ କରିକିରି ଆମେ ବି ସଂସ୍ଥା ଓଷା ଉତ୍କଳ ହସ୍ତଶିଳ୍ପ ଟେରାକୁଟା କେନ୍ଦ୍ର ମୋର ଇଏ କରିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 3,00,000 ଲୋନ୍ ବି ଗଭର୍ଣ୍ଣମେଣ୍ଟ ସୁବିଧା ଆମକୁ ଦେଇଛନ୍ତି, DIC ଜିଲ୍ଲା ହସ୍ତଶିଳ୍ପ ଅଫିସ୍ ଦେଇକିରି। ଆଜି ଆମ ପାଖରେ ବି 30 ସ୍ତ୍ରୀ ଲୋକ ବି କାମ କରୁଛନ୍ତି, ଆମେ ବି କାମ କରୁଛୁ। ଗାଁ ଲୋକଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ମଧ୍ୟ ମିଳୁଛି ସବୁ ପ୍ରକାର ସାହାଯ୍ୟ। ବ୍ୟାଙ୍କ ଋଣ ବି ମିଳୁଛି, ଆଉ ଉତ୍କଳ ହସ୍ତଶିଳ୍ପ ଟେରାକୋଟା କେନ୍ଦ୍ର ମାଧ୍ୟମରେ ଏବେ 50ରୁ ଅଧିକ ମହିଳା ଓ ପୁରୁଷ କାମ କରି ନିଜ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଜଗତସିଂହପୁର ଲୁଣୁକୁଆରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତାକାଲିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏଥିପାଇଁ ପୁରୀରେ ଡେରା ପକାଇଲେଣି ହବିଷ୍ୟାଳି। ବିଭିନ୍ନ ଜିଲ୍ଲାରୁ ଏଯାବତ 2300 ହବିଷ୍ୟାଳି ପଞ୍ଜୀକରଣ କରିସାରିଲେଣି। ସେମାନଙ୍କ ପାଇଁ ପୁରୀ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସହାୟତା କେନ୍ଦ୍ର ଖୋଲାଯାଇଛି। ସେଠାରୁ ସେମାନଙ୍କୁ ଜିଲ୍ଲା ଅନୁଯାୟୀ ହବିଷ୍ୟାଳି ଆଶ୍ରୟସ୍ଥଳକୁ ପଠାଯାଉଛି। ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳିଙ୍କ ପାଇଁ ଜଗନ୍ନାଥ ବଲ୍ଲଭ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳିଙ୍କ ପାଇଁ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ଅନ୍ୟ ବାକି ଅଞ୍ଚଳର ହବିଷ୍ୟାଳିଙ୍କ ପାଇଁ ରେଳବାଇ, ଟୁରିଷ୍ଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳଗୁଡ଼ିକରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସେପଟେ ସ୍ପଟ୍ ପଞ୍ଜୀକରଣ ମଧ୍ୟ କରାଯାଉଛି। ଆସନ୍ତାକାଲି ସକାଳେ ସମସ୍ତଙ୍କୁ ପରିଚୟପତ୍ର ବଣ୍ଟନ କରାଯିବ। ସମସ୍ତଙ୍କୁ ଆସନ୍ତାକାଲିଠାରୁ ରହିବା, ଖାଇବା ଆଦି ସୁବିଧା ସରକାରୀ ସ୍ତରରେ ଦିଆଯିବ। ସେପଟେ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳି ଆଶ୍ରୟସ୍ଥଳର ଶୁଭାରମ୍ଭ କରିବେ। ହବିଷ୍ୟାଳିଙ୍କ ସହ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିଠାରୁ 35 ଦିନ ପର୍ଯ୍ୟନ୍ତ ହବିଷ୍ୟାଳିମାନେ ଆଶ୍ରୟସ୍ଥଳରେ ରହିବାର ବ୍ୟବସ୍ଥା କରାଯାଇଛି। ସେପଟେ ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଚାରିଦ୍ୱାର ପଟେ ବ୍ୟବସ୍ଥା କୋହଳ କରାଯାଇଛି। ସମୟ ହେଉଛି ବୁଲେଟିନ୍ରେ, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।